ଭିଜିଲାନ୍ସ ପଞ୍ଝାରେ ବାସଳି ସାହି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ ବାସଭବନ ସମେତ ଡେଲାଙ୍ଗ ସ୍ଥିତ ଶ୍ୱଶୁର ଘରେ ଚଢ଼ଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରଖିଛି ଭିଜିଲାନ୍ସ। ପିଲା ଚୋରି ବେଳେ ମହିଳାଙ୍କୁ ନିର୍ଧୁମ ମାଡ଼, ଘରେ ପଶି ଶୋଇଥିବା ଶିଶୁକୁ ଉଠାଇ ନେଉଥିଲେ ମହିଳା, କାବୁ କରି ହାତ ଗୋଡ଼ ବାନ୍ଧିଲେ ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ଘଟଣା, ପୁଲିସ ପହଞ୍ଚି ମହିଳାଙ୍କୁ କଲା ଉଦ୍ଧାର। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟକର ମର୍ଡର, ବନମାଳୀପୁରରେ ସ୍ୱାମୀଙ୍କୁ ହତ୍ୟା କରି ବାଡ଼ିରେ ପୋଡ଼ିଦେଲା ସ୍ତ୍ରୀ। ତିନି ମାସ ହେଲା ନିଖୋଜ ଥିଲେ ନିଧିରାମ, ପାଟିତୁଣ୍ଡ ପରେ ହେମଦସ୍ତାରେ ଛେଚି ହତ୍ୟା କରିଥିବା ସ୍ୱୀକାର କଲା ଅଭିଯୁକ୍ତ। ଦୀର୍ଘ ନଅ ମାସ ପରେ ଖୋଲିଲା ଶ୍ରୀମନ୍ଦିର, ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ଦର୍ଶନ ବେଳେ କୋଭିଡ୍ ନିୟମ ପାଳନ ପାଇଁ ଭକ୍ତଙ୍କୁ ଟ୍ୱିଟ୍ କରି ଅପିଲ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳେଶ୍ୱରରେ ପୁଣି ଏଟିଏମ୍ ଲୁଟ୍, ଜାମଶୁଳି ସ୍ଥିତ ଇଣ୍ଡି କ୍ୟାସ୍ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ, କେତେ ଟଙ୍କାର ଡକାୟତି ହୋଇଛି ମିଳିନି ସୂଚନା। ଘଟଣାସ୍ଥଳରେ ସିଙ୍ଗଲା ପୁଲିସର ଚଢ଼ଉ। ପରିହତ୍ୟା ଘଟଣା, ପୋଖରୀରୁ ମିଳିଲା ପଲିଥିନ ବନ୍ଧା ତିନିଟି ଲେଗିନ୍ସ, ଉଡ୍ରାଫ ଓ ଅଗ୍ନିଶମ ବିଭାଗର ଜଳ ନିଷ୍କାସନ ପରେ ବାହାରିଲା ନାବାଳିକାର କପଡ଼ା, ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇବ ଏସ୍ଆଇଟି। ଏବଂ କନ୍ଧମାଳରେ ହାଡ଼ଭଙ୍ଗା ଶୀତ, ଦୁଇ ଦିନ ହେଲା 5 ଡିଗ୍ରୀ ତଳକୁ ରହୁଛି ଜିଲ୍ଲାର ତାପମାତ୍ରା। ସକାଳୁ ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ତୁଷାରପାତ, ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।